ଏଠି ପାଣି ଫୁଟୁଛି ଟକମକ, ରାଜ୍ୟର ଅନ୍ୟତମ ବିଶ୍ୱାସର ପୀଠ। କିଏ ଆସନ୍ତି ବୁଲିବାକୁ ତ କିଏ ଆସନ୍ତି ଭକ୍ତି ରଜରେ ଟାଣି ହୋଇ, କେହି ଆସନ୍ତି ସ୍ୱାସ୍ଥ୍ୟର ଉପଚାର ଲାଗି। ଆଜି ଟୁରିଷ୍ଟ ସ୍ପଟରେ ଆମେ ଯିବା ଖୋର୍ଦ୍ଧା ନିକଟସ୍ଥ ଅଟ୍ରି। ରାଜଧାନୀ ଭୁବନେଶ୍ୱରରୁ ଖୋର୍ଦ୍ଧା ଯିବା ପରେ ସେଠାରୁ 15 କିଲୋମିଟର ଦୂର ବାଘମାରୀ, ଆଉ ଏଠାରେ ଅଛି ବେଶ ଖ୍ୟାତି ଅର୍ଜନ କରିଥିବା ଉଷ୍ମ ପ୍ରସ୍ରବଣ ଅଟ୍ରି। ରାଜ୍ୟ ଓ ରାଜ୍ୟ ବାହାରର ପର୍ଯ୍ୟଟକ ଏଠି ବର୍ଷର ପ୍ରତିଦିନ ଆସିଥାନ୍ତି। କୁହାଯାଏ ଏହି ପାଣିରେ ସ୍ନାନ କଲେ ଚର୍ମରୋଗ ଭଲ ହୋଇଥାଏ, ଆଉ ଏହାର ପାଣି ସେବନ କଲେ ଉପକାର ମିଳିଥାଏ। ହଁ, ଏ ଜାଗା ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି ଦେଖିବା ପାଇଁ। ମାନେ ପ୍ରଥମ ଥର ମୁଁ ବି ଆସିଛି ଏଠିକି, ବୁଝିପାରିଲେ? ଆଉ ମୁଁ ତ କେବେ ଆସିନି, ପ୍ରଥମ କହିଲି ଯାଉଛି ଯିବି, ଆଜି କେମିତି ଟିକେ ଦେଖା ଦେଖି କରିକି ଆସିବି, ଦେଖିଲା ବେଳକୁ ବହୁତ ଭଲ ଲାଗୁଛି। ଆମେ ଆଗରୁ ସବୁ ସେ ଛୋଟବେଳେ ସେ ବହିରେ ପଢ଼ୁଥିଲୁ ତ, ତାପରେ ଜାଣିଲୁ ଦେଖିବାକୁ ଆସିଲୁ ଅଟ୍ରିର ମାନେ କେମିତି ଉଷ୍ମ ପ୍ରସ୍ରବଣଟା ଦେଖିବାକୁ ଆସିଛୁ। ତାପରେ ଏଠି ହଟକେଶ୍ୱର ବରୁଣେଇ ଏସବୁ ଅଛି, ଏମିତି ବୁଲିକି ସବୁ ଯିବୁ ଆଉ। ଅଟ୍ରିରେ ରହିଛି କାମଦହନ କୁଣ୍ଡ। ମକର ସଂକ୍ରାନ୍ତିରେ ଏହି କୁଣ୍ଡରୁ ମାନସିକ ଧାରି ଗୁଆ ଖୋଜିଥାନ୍ତି। ବିଶ୍ୱାସ ଅଛି ଗୁଆ ପାଇବା ପରେ ନିଃସନ୍ତାନ ମହିଳାଙ୍କର ସନ୍ତାନ ପ୍ରାପ୍ତି ହୋଇଥାଏ। ଶୁଣାଯାଉଛି କି ଜାଗାଟା ବହୁତ ଭଲ, ଏଠି ପାଣି ଗରମ ପାଣି ବାହାରୁଛି, ପାଣିରେ ଗାଧେଇଲେ ବି ଚର୍ମରୋଗ ଦୂର ହୋଇଯାଉଛି। ଆଉ ଜିଲ୍ଲା ପ୍ରଶାସନ ତରଫରୁ ଏଇଟା ଯେଉଁଟା ସୁବିଧା ହେଇଛି, ଯେଉଁଟାକି ମାନେ ବୁଲିବା ଜାଗା ସହିତ ବି କିଛିଟା ଲୋକମାନଙ୍କର ଭଲ ପାଇଁ ଏଇଟା କରାହେଇଛି। ପ୍ରଥମ କଥା ହେଲା ଇଏ ହଟକେଶ୍ୱର ମହାଦେବଙ୍କର କାମଦହନ କୁଣ୍ଡ, ଯିଏ ଯାହା କାମନା କଲେ ତା କାମନା ପୂର୍ଣ୍ଣ ହୁଏ। ବନ୍ଧ୍ୟା ସ୍ତ୍ରୀମାନେ ଏଠି ମକର ସଂକ୍ରାନ୍ତି ପୂର୍ବ ରାତି ଆସି ଏଠି ଗୁଆ ନଡ଼ିଆ ସଂକଳ୍ପ କରି ପକାନ୍ତି ସେ ମାନସିକ କୁଣ୍ଡରେ। ଏଠୁ ଗୁଆ ହରିଡ଼ା ଅଁଳା ବାହାଡ଼ା ଯାହା ଫଳ ପାଇଲେ ଖାଇଲେ ସନ୍ତାନ ସମ୍ଭବ ହୁଏ। ଅଟ୍ରି ସହ ଯୋଡ଼ି ହୋଇ ରହିଛି ବାବା ହଟକେଶ୍ୱରଙ୍କ ମହିମା। ଏକସଙ୍ଗରେ 11ଟି ଲିଙ୍ଗ ପୂଜା ପାଉଛନ୍ତି ଏହି ପୀଠରେ। କିମ୍ବଦନ୍ତୀ ଅଛି ଏହି ସ୍ଥାନରେ ମହାଯଜ୍ଞ କରିଥିଲେ ଦକ୍ଷ ଏବଂ ପାତାଳଗାମୀ ହୋଇଥିଲେ ପାର୍ବତୀ। ବାବାଙ୍କ ମୁଖ୍ୟ ପର୍ବ ମକର ସଂକ୍ରାନ୍ତିରେ ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଥାଏ। ହଟକେଶ୍ୱର ହେଉଛନ୍ତି ଏକାଦଶ ରୁଦ୍ର, ହିରଣ୍ୟ ଗର୍ଭ। ଇଏ ସବୁ ଠାକୁର ଯେତେ ଶିବ ଅଛନ୍ତି ସବୁ ପାତାଳରୁ ବାହାରିଛନ୍ତି। ଇଏ ବିତଳ ଶମ୍ଭୁ ଭଗବାନ ହାଟକେଶ୍ୱର, ଯାହାର ନାମ ଶ୍ରୀମଦ ଭାଗବତ। କିନ୍ତୁ ସବୁଠି ଗୋଟିଏ ଶକ୍ତିରେ ଗୋଟିଏ ଲିଙ୍ଗ, ଏଠି ଏକାଦଶ ରୁଦ୍ର ଇଏ ଗୋଟିଏ ଶକ୍ତିରେ 11 ଲିଙ୍ଗ। ଅଟ୍ରି ରାଜ୍ୟର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳ, ଏଠି ଦୂରଦୂରାନ୍ତରୁ ଆସିଥାନ୍ତି ପର୍ଯ୍ୟଟକ। ପିକନିକ୍ ହେଉ ବା ଠାକୁର ଦର୍ଶନ, ସ୍ୱାସ୍ଥ୍ୟ ହେଉ ବା ମନୋରଞ୍ଜନ, ସର୍ବଦା ଏଠି ଲାଗିଥାଏ ଗହଳି। ପବିତ୍ର ମକର ସଂକ୍ରାନ୍ତି ଅବସରରେ ଏହି ମାନସିକ କୁଣ୍ଡରୁ ମହିଳାମାନେ ଗୁଆ ଖୋଜିଥାନ୍ତି, ଆଉ ମାନସିକଧାରୀଙ୍କର ନିଶ୍ଚିନ୍ତ ସନ୍ତାନ ପ୍ରାପ୍ତି ହୋଇଥାଏ। ସେଇଥିପାଇଁ ତ ଏହି ସ୍ଥାନରେ ବିଶ୍ୱାସ ଆଗରେ ବିଜ୍ଞାନ ହାର ମାନିଛି। ଅଟ୍ରିରୁ ସନ୍ତୋଷ କୁମାର ବାରିକ, ଇଟିଭି ନ୍ୟୁଜ୍।